ପୁଣି ହାଲେଲୁୟା ହାଲେଲୁୟା ହାଲେଲୁୟାର ଶବ୍ଦ ଉଡଉଛି। ଉଡା ଭଉଣୀ ଉଡା, ଯେତେ ଉଡଉଛୁ ଉଡା, ସେଥିରେ ଆମର କିଛି ବି ଫରକ ନାହିଁ। ଯଦି ଆମେ ତମର ରାମଙ୍କର ଯଦି ମଜା ଉଡେଇବୁ କେମିତି ଲାଗିବ? ଆଉ ରାମ ଯେ ତିନି ତିନି ଜଣଙ୍କୁ ହତ୍ୟା କରିଛି ତାର ଯଦି ମଜା ଉଡେଇବୁ ତ ଭଉଣୀ ତମକୁ କେମିତି ଲାଗିବ? ଗଣେଶର ପାଞ୍ଚଟା ପାଞ୍ଚଟା ଚାରିଟା ଚାରିଟା ହାତ, ତ ଭଉଣୀ ତାହାକୁ ଯଦି ଆମେ ମଜା ଉଡେଇବୁ କେମିତି ଲାଗିବ? ଯାହାକି ଜଗା ବଳିଆ, ଯାହାଙ୍କର ହାତ ନାହିଁ, ଯଦି ସେଇ ଜଗା ବଳିଆଙ୍କୁ ଯଦି ଆମେ ମଜା ଉଡେଇବୁ ତ ତମକୁ କେମିତି ଲାଗିବ? ଯାହାକି ରାମଙ୍କର ସ୍ତ୍ରୀ ସୀତା, ସେ ରାବଣ ସହିତ ଦିନ କାଟିଥିଲେ, ତ ସେଇଟା ମଜା ଉଡେଇଲେ ତମକୁ କେମିତି ଲାଗିବ ଭଉଣୀ? ମଜା ଲାଗିବ ନା? ଆଉ କେବେ ଦେଖିଛୁ କାଳୀର ରୂପ ଜୀବକୁ କରିଥିବ ଦେଖିଛୁ? ତାର ମଜା ଉଡେଇଲେ କେମିତି ଲାଗିବ? ତତେ ତମର ଦେବୀ ଦେବତା ମାନଙ୍କର ମଜା ଉଡେଇଲେ ତତେ ଖୁସି ଲାଗିବ। କାହିଁକି? ତୁ ସୋସିଆଲ ମିଡିଆରେ ଆସିଛୁ ପଇସା ଇନକମ କରିବା ପାଇଁ, ହଁ କି ନାଇଁ? ସୋସିଆଲ ମିଡିଆରେ ଆସିଛୁ ପଇସା ଇନକମ କରିବା ପାଇଁ। ତତେ ତମର ଦେବୀ ଦେବତାକୁ ଯେତେ ମଜା ଉଡେଇଲେ ବି ତତେ କିଛି ଫରକ ନାହିଁ, ତତେ ପଇସା ହିଁ ଦରକାର। ଯଦି ତୋର ଦେବୀ ଦେବତାଙ୍କୁ ଯଦି ସତରେ ମାନ୍ୟ କରିଥାନ୍ତୁ ତାହେଲେ ହାଲେଲୁୟା ଶବ୍ଦକୁ ତୁ ଏପରି ବ୍ୟବହାର କରିନଥାନ୍ତୁ। ପୁଣି ପ୍ରଥମେ ତୋର ଦେବୀ ଦେବତାର ବିଷୟ ଟିକେ ଚିନ୍ତା କରେ। ଯିଏ ବି ଖ୍ରୀଷ୍ଟିଆନ ଯୀଶୁଙ୍କୁ ଯିଏ ବିରୋଧ କରିଛି ତାର ମରଣ ଗୋଟେ ଅଲଗା ଅବସ୍ଥାରେ ସେ ମରିବ। ସତ ମୁଁ କହୁଛି, ଯେ ଯୀଶୁଙ୍କର ମଜା ଉଡେଇଛି, ମୁଁ ମୁଁ ବି ଚାହେଁ ତୁମର ଭଗବାନଙ୍କୁ ଯଦି ମଜା ଉଡେଇବି। ମୋର କେତେ ଭାଇମାନେ ମୋ ପାଖକୁ ଆସୁଛନ୍ତି ପ୍ରେର କରିବା, ବ୍ରାହ୍ମଣ ଲୋକମାନେ ବି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଭଲ ଲାଗୁନି। ତେଣୁକରି ତୋ ଭଳିଆ ଲୋକ ଆମେ ନୁହେଁ। ତୁ ଗୋଟେ ପଶୁଟା, ତୋର ବୁଦ୍ଧି ନାହିଁ। ଗୋବର ଖାଇ ଖାଇ ଖାଇକି ବୁଦ୍ଧି। ଆରେ ଗୋବର ଖିଆକେ ଗୋବର ଖିଆ ବୋଲି କହିଲେ ତମକୁ କାହିଁକି ବାଧୁଛି ଭାଇ? ଗରିବକୁ ଗରିବ କହିଲେ କାହିଁ ବାଧୁନି? ଧନୀ ଲୋକକୁ ଧନୀ କହିବେ ଯେମିତି ଅନ୍ଧଭକ୍ତ। ତମେ ଗୋବର ଖିଆ, ଗୋବର ଖାଇ ଖାଇ ତମର ବୁଦ୍ଧି ଅଛି ନିଜର ଦେବୀ ଦେବତାକୁ ପାଶରି ଯାଇଛ, ଯାରି ଫଳରେ ହଲେଲୁୟା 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 ବୋଲିକି ତମେ ମଜା ଉଡାଅ। ଯେତେ ମଜା ଉଡେଇବା ଉଡା ଉଡା ଉଡା, ତୋର ସମୟ ଅଛି, ଉଡା ଉଡା। କିନ୍ତୁ ଭାବି ଚିନ୍ତା କରି ଉଡା। ତୁ ଗୋଟେ ଝିଅ ପିଲା, ତୁ ଆସେ ନା ସୋସିଆଲ ମିଡିଆରେ, ତତେ ବହୁତ ବେଇଜ୍ଜତ କରୁଛି, ବହୁତ ଗାଳି ଦଉଛି, ଭାଷା ବି ଲଗାଉଛନ୍ତି। ତୋ ପାଖରେ ରକ୍ତ ନାହିଁ, କାରଣ ତୋତେ ପଇସା ହିଁ ଦରକାର ନା। ଯିଏ ଯାହା କୁହନ୍ତୁନି କି, ତ ଯାହା ବି ଭାଷା କୁହନ୍ତୁ ତ ପଇସା ଦରକାର। କିଏ କଣ କହିଲେ ତୋର କିଛି ଯାଏ ଆସେ ନାହିଁ। ତେଣୁକରି ରହିଲି, ପ୍ରଣାମ, ଜୟ ଯୀଶୁ। ସୁଧୁରି ଯା, ମନ ପରିବର୍ତ୍ତନ କରେ।